ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଭିତରକନିକା ବିଷୟରେ। ଆମେ ଭିତରକନିକା ଯେତେବେଳେ ପହଞ୍ଚିଲୁ, ଗୁପ୍ତି ନେଚର କ୍ୟାମ୍ପରେ ଆମେ ସେ ଜାଗାରେ ଆମର ଷ୍ଟେଇଂ ଥିଲା। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି କୁହାଯାଏ ଭାରତର ଦ୍ୱିତୀୟ ବୃହତ୍ତମ ହେନ୍ତାଳ ବଣ। ଏହାକୁ ମଧ୍ୟ ଭାରତର ମିନି ଆମାଜନ ବୋଲି ମଧ୍ୟ କୁହାଯାଏ। ଆଉ ଦୁନିଆର ସବୁଠାରୁ ବଡ଼ ବଉଳ କୁମ୍ଭୀରମାନଙ୍କୁ ମଧ୍ୟ ଦେଖିବାକୁ ମିଳେ ଏଇ ଜାଗାରେ, ଯେଉଁଟାକି ଆମେ ମଧ୍ୟ ଦେଖିବାକୁ ପାଇଥିଲୁ। ଏତଦ୍ ବ୍ୟତୀତ ଭିତରକନିକା ଭିତରେ ଗୋଟେ ମ୍ୟୁଜିୟମ୍ ହେଇଛି, ଯେଉଁଟାକି ସେ ଜାଗାରେ 17 ଫୁଟ ଏବଂ 19 ଫୁଟର କୁମ୍ଭୀରର ଅସ୍ଥି ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ତା ସହ ଡଲଫିନ୍ ଏବଂ ଅନ୍ୟ କୁମ୍ଭୀରମାନଙ୍କର ମଧ୍ୟ ଆପଣଙ୍କୁ ଅସ୍ଥି ଦେଖିବାକୁ ମିଳିବ। ଭିତରକନିକାର ମୁଖ୍ୟ ପ୍ରବେଶ ହେଉଛି ଗୁପ୍ତି ନେଚର କ୍ୟାମ୍ପ, ଯେଉଁଠିକି ଆମେମାନେ ଷ୍ଟେ କରିଥିଲୁ ଏବଂ ସେଠାରେ ଏସି ରୁମ୍ ସହିତ ରହିବା ଏବଂ ଖାଇବାର ମଧ୍ୟ ସୁବିଧା ପାଇପାରିବେ। ଏହାର ବିସ୍ତୃତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, କେମିତି କ'ଣ ରହିବେ, କ'ଣ କରିବେ, ସେ ଜାଗାରେ କେମିତି ବୁକ୍ କରିବେ, ଯେଉଁଟାକି ଓଡ଼ିଶା ଇକୋ ଟୁରିଜିମ୍ ୱେବସାଇଟ୍ରେ ହେଇପାରିବ।